ପୁରା ସନ୍ଧ୍ୟା ଭଳିଆ ବଢ଼ିଆ ଲାଗିବ ବୁଝିଲେ ଲାଇଟ୍ ଫାଇଟ୍ ଲାଗିବ ସନ୍ଧ୍ୟା ଭଳିଆ ବସିବ ଏଇଟା ସବୁ ଆମେ ଆଗା ସେଇଠି ଯାଉଥିଲୁ ଚାଲିକି ଘର ଦ୍ୱାର ସଫା କରିକି ଏଇ କରିବ କ'ଣ କରି ବସିକି କଥା ହେବେ ମିଶା ହେଉଛି କ'ଣ ହେଲା ସବୁ ଏଇଠି ମିଶା ହେଉଛି জনাবনি কিছু কোন রাউন্ডিং ହେଇଯାଇଛି ଠିକ ଅଛି ତମ କ'ଣ ହେଲା
ବାମ୍ଫ ବାଡ଼ି ଔଷଧ ନା ହଁ ଆମକୁ ଏଠି ମିଳିଯାନ୍ତାନି ସୁନାଗୁଣା ଗୋଟେ କୁଇଣ୍ଟାଲ ପାଖାପାଖି ପାହାଡ଼ ବି ଏଇ ଯେଉଁ ରୁମ୍ ଗୁଡ଼ା ଏଇ ଯେଉଁ ଘର ଗୁଡ଼ାକ ହେଇଛି ତଳେ ସବୁ ନଥିବ ସୁନାଗୁଣା ପୋତା ହେଇକି ସେତେବେଳେ ସବୁ ରୁମ୍ ଏଇ ଛୋଟ ଛୋଟ ରୁମ୍ ଥିଲା ବେଡ଼ରୁମ୍ ତାଙ୍କର ଏତିକି ବଡ଼ ରୁମ୍ ଥିଲା ଏଇଟା ଝରକା ଏଇଟା ଏଇଟା ରାଣୀ କକ୍ଷ ରାଣୀ ମାନେ ତମେ ଦେଖିଥିଲ ଦାସିମାନେ ବସି ଆଚ୍ଛା ଆଚ୍ଛା ଠିକ୍ ଅଛି ହଁ ଆଚ୍ଛା ଆଚ୍ଛା ଏଗୁଡ଼ା ସବୁ କକ୍ଷ ସେତେବେଳେ ଏଇ କକ୍ଷ ଗୁଡ଼ାକ କେତେ 10 ଆଚ୍ଛା ହଁ এইটা କ'ଣ ସୁଇମିଂ ପୁଲ୍ ପାଣି ଥିଲା ଏଇଠି এটা ସୁଇମିଂ ପୁଲ୍ ଏଇଟା ବୋଧେ ହଁ ଆଚ୍ଛା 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 ବାହାର ଦେଶ ଏଇ ସବୁ ଏଇଟା କେତେ 10 ବାଇ 10 ରୁମ୍ ହବ ନାଇଁ ଆଉ ଛୋଟ ହବ ଆଚ୍ଛା ଆଚ୍ଛା ସେତେବେଳେ ତ ଏସି ଫେସି ନଥିଲା ସେଣ୍ଟ୍ରାଲ ଏସି ସେତେବେଳେ এটা ସବୁ ଅଲଗା ପ୍ରକାର ଏୟାର କଣ୍ଡିସନର ଥିଲା ନାଇଁ କି ଆଚ୍ଛା ଠିକ୍ ଅଛି ଛାତ ପଡ଼ିଥିଲା ଗୋଟେ ଡାଲମିଆ ଟିକେ ଅଛି ନା ଅଲଟା ଟେ ମୁଁ ଏଥିରେ ଜବ୍ କ'ଣ ପକେଇଲେ ମୋତେ ଆର୍କୋଲୋଜି ଡିପାର୍ଟମେଣ୍ଟ ପଲିଟିକ୍ସ ବହୁତ ହେଇଯାଉଛି